ଚିନାବାଦାମ ଆମ ରାଜ୍ୟର ଏକ ମୁଖ୍ୟ ତୈଳବୀଜ ଫସଲ। ଅନୁକୂଳ ଜଳବାୟୁ, ମୃତ୍ତିକା ଯୋଗୁଁ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖରିଫ, ରବି ଓ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ମୁଖ୍ୟତଃ ଚିନାବାଦାମ ଫସଲ ଅନେକ କ୍ଷତିକାରକ ରୋଗ ଓ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଫସଲକୁ ସୁରକ୍ଷା ଦେବା ପାଇଁ ଆକ୍ରମଣ କରୁଥିବା ଅପକାରୀ ପୋକଗୁଡ଼ିକୁ ଚିହ୍ନିବା ସହିତ ଏହାର ନିରାକରଣ ଠିକ୍ ସମୟରେ କରିନେବା ଦରକାର। ପତ୍ର ସୁଡ଼ଙ୍ଗୀ ପୋକ। ସାଧାରଣତଃ ପତ୍ର ସୁଡ଼ଙ୍ଗୀ ପୋକ ଚିନାବାଦାମ ଫସଲର ଏକ ମୁଖ୍ୟ ଅପକାରୀ ପୋକ। ଏହା ଶୁକ ଅବସ୍ଥାରେ ଗଛର ଅନେକ କ୍ଷତି ଘଟାଇବା ସହ ପ୍ରଥମେ କଅଁଳିଆ ପତ୍ର ମଧ୍ୟକୁ ସୁଡ଼ଙ୍ଗ କରି ପତ୍ରର ସବୁଜ ଅଂଶକୁ ନଷ୍ଟ କରିଦିଅନ୍ତି। ପତ୍ରର ଠାଏ ଠାଏ କାଗଜ ପରି ଧଳା ଓ ପତଳା ହୋଇଯାଏ। 2ରୁ 3ଟି ପତ୍ର ଏକ ସଙ୍ଗେ ବାନ୍ଧି ହୋଇଯାଏ ଓ ସେଥିରେ ପୋକ ମଳତ୍ୟାଗ କରିଥାଏ। ଅଧିକ ଆକ୍ରାନ୍ତ ପତ୍ର ହଳଦିଆ ହେବା ସହ ଛୋଟ ଗଛଗୁଡ଼ିକ ଶୁଖିଯାଏ। ଏହି ପୋକର ନିୟନ୍ତ୍ରଣ ଓ ପରିଚାଳନା ପାଇଁ କିଆରିକୁ ସଦାସର୍ବଦା ସଫାସୁତୁରା ରଖିବା ସହିତ ଅନାବନା ଘାସ ଲଟାଗୁଡ଼ିକୁ ନଷ୍ଟ କରିଦେବା ଉଚିତ। ରାତିରେ ଆଲୋକ ଯନ୍ତା ଜଳାଇ ଏହାକୁ ଆକର୍ଷିତ କରି ମାରିଦେବା ସହ ଏହାର ଆକ୍ରମଣ ଦେଖାଦେଲେ ଏକର ପ୍ରତି 20,000 ଟାଇକୋଗ୍ରାମା କିମ୍ବା ବ୍ରାକନ୍ ପରାଶ୍ରୟୀ କୀଟ 7 ଦିନ ଅନ୍ତରରେ 2ଥର ପ୍ରୟୋଗ କରିବା ଉଚିତ। ନିହାତି ଦରକାର ପଡ଼ିଲେ ପ୍ରତି 5 ଲିଟର ପାଣିରେ 1 ଗ୍ରାମ ଥାୟୋମେଥୋସ୍କାମ୍ କିମ୍ବା 1.5 ମିଲିଲିଟର ଇମିଡା କ୍ଲୋଫ୍ରିଡ୍ ମିଶାଇ ସିଞ୍ଚନ କରନ୍ତୁ। ଧୂଆଁପତ୍ର ଗୋଟି ପୋକ। ଚିନାବାଦାମ ଫସଲର ଅନିଷ୍ଟ କରୁଥିବା ଏହା ଏକ ବହୁଭକ୍ଷୀ କୀଟ ଅଟେ। ଫସଲର କଅଁଳିଆ ପତ୍ରରେ ଏହା ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାଏ। ଶୁକ ଅବସ୍ଥାରେ ଫସଲର ବ୍ୟାପକ କ୍ଷତି କରିବା ସହିତ ପତ୍ରର କଅଁଳିଆ ଅଂଶଗୁଡ଼ିକ ଖାଇଯାଆନ୍ତି। ଫଳରେ ଗଛର ପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଥୁଣ୍ଟା ହୋଇଯାଏ। ଏହି ପୋକଗୁଡ଼ିକ ଦେଖିବାକୁ ବଳିଷ୍ଠ ଓ ଶରୀର ଉପରେ ଲମ୍ବାଳିଆ ଉଜ୍ଜଳ ଓ ହଳଦିଆ ରଙ୍ଗର ଗାର ଦେଖି କୀଟଟିକୁ ସହଜରେ ଚିହ୍ନି ହୁଏ। ଏହି ପୋକର ଦମନ ଓ ପରିଚାଳନା ପାଇଁ ମିଥୋମିଲ୍ ଶତକଡ଼ା 40 ଭାଗ ଏସ୍ପି 750 ଗ୍ରାମ ବ୍ୟବହାର କରିବା ଦରକାର। ବୁଟ ଫଳ ବିନ୍ଧା ପୋକ। କହିବାକୁ ଗଲେ ଏହା ଏକ ବହୁଭକ୍ଷୀ କୀଟ ନାମରେ ପରିଚିତ। ଦେଖିବାକୁ ଏମାନେ ମଧ୍ୟମ ଆକାରର, ବଳିଷ୍ଠ ଧୂସର କିମ୍ବା ଲାଲ। ପଛ ଡେଣାରେ ଫିକା ଗୋଲାକାର ଚିହ୍ନ ସହ କଳା ରଙ୍ଗର ପଟି ଥାଏ। ଶୁକ ଅବସ୍ଥାରେ ଗଛର ପତ୍ର, କାଣ୍ଡ, ଫୁଲ ଇତ୍ୟାଦି ସମସ୍ତ ଅଂଶ ଖାଇ ଗଛକୁ ସମ୍ପୂର୍ଣ୍ଣ ଥୁଣ୍ଟା କରିଦିଅନ୍ତି। ଏହାର ପରିଚାଳନା ପାଇଁ ଜମିକୁ ଗହିରିଆ ଖରାଟିଆ ଚାଷ କରିବା ସହ ଅନ୍ତଫସଲ ଭାବେ ବରଗୁଡ଼ି ଚାଷ କରନ୍ତୁ। କିଆରିରେ 8ରୁ 10ଟି ଶାଖାଯୁକ୍ତ ଡାଳ ପୋତି ପକ୍ଷୀ ଆଶ୍ରୟସ୍ଥଳ ସୃଷ୍ଟି କରନ୍ତୁ ଓ ଏକର ପ୍ରତି 8ରୁ 10ଟି ଫେରୋମୋନ୍ ଯନ୍ତା ବସାଇବା ସହ ଏକର ପ୍ରତି 250 ଶୁକ ସମତୁଲ ଏନ୍ପିଭି ପ୍ରୟୋଗ କରନ୍ତୁ। ଏଥିସହ ରାତିରେ ଆଲୋକ ଯନ୍ତା ବସାନ୍ତୁ। ଧୂଆଁପତ୍ର ଗୋଟି ପୋକ ଓ ବୁଟ ଫଳବିନ୍ଧା ପୋକର ପରିଚାଳନା ପାଇଁ ସ୍ପିନୋସାଟ୍ ଶତକଡ଼ା 45 ଭାଗ ଏସ୍ସି 200 ମିଲିଲିଟର ଓ ପ୍ରୋଫେନଫସ୍ ଶତକଡ଼ା 50 ଭାଗ ଇସି 1000 ମିଲିଲିଟର ସିଞ୍ଚନ କରିନେବା ଭଲ। ଲୋମସ ସଂବାଳୁଆ। ଏହା ଏକ ବହୁଭକ୍ଷୀ କୀଟ ଅଟେ। ଅତି ସାଂଘାତିକ ଭାବେ ପତ୍ରଗୁଡ଼ିକ ଖାଇବା ସହିତ ଶୁକଗୁଡ଼ିକ ବହୁ କ୍ଷତିକାରକ। ଲାଲ ସଂବାଳୁଆ ଖରିଫ ଋତୁରେ ଓ ବିହାରୀ ସଂବାଳୁଆ ରବି ଋତୁରେ ଚିନାବାଦାମ ଫସଲକୁ ଆକ୍ରମଣ କରିବା ସହ ଗଛର ସବୁଜ ଅଂଶକୁ ଖାଇଯାଆନ୍ତି। ଦୂରରୁ ଦେଖିଲେ ପତ୍ରଗୁଡ଼ିକ ପୋଡ଼ାଳିଆ ଦେଖାଯାଏ। ଏମାନଙ୍କ ଶରୀର ଲୋମଯୁକ୍ତ ଓ ଲାଲ ରଙ୍ଗ। ମାତ୍ର ବିହାରୀ ସଂବାଳୁଆ ଗଛର ପତ୍ର ଓ କଅଁଳିଆ ଅଂଶକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଅନ୍ତି। ଏମାନେ ଦେଖିବାକୁ ଶରୀର ତଳପାଖ ଫିକା ଓ ହଳଦିଆ ରଙ୍ଗର। ଏମାନଙ୍କ ପରିଚାଳନା ଉପରେ ଆଲୋକପାତ କଲେ ଜଣାଯାଏ, ଜମିକୁ ଗହିରିଆ ଖରାଟିଆ ଚାଷ କରିବା, କିଆରିରେ 8ରୁ 10ଟି ଶାଖାଯୁକ୍ତ ଡାଳ ପୋତି ପକ୍ଷୀ ଆଶ୍ରୟସ୍ଥଳ ସୃଷ୍ଟି କରିବା ଓ ଆଲୋକ ଯନ୍ତା ବସାଇ ପୋକଗୁଡ଼ିକ ମାରିଦେବା ସହ ଦରକାର ପଡ଼ିଲେ ଏକର ପ୍ରତି 10 କିଲୋଗ୍ରାମ କ୍ଲୋରୋଫାଇରିଫସ୍ ଗୁଣ୍ଡ କିମ୍ବା 400 ମିଲିଗ୍ରାମ କ୍ଲୋରୋଫାଇରିଫସ୍ ଯୁକ୍ତ ସାଇପରମେଥ୍ରିନ୍ 200 ଲିଟର ପାଣିରେ ମିଶାଇ ପ୍ରୟୋଗ କରିନେବା ଦରକାର।